ଶ୍ରୀମା ଓ ଅରବିନ୍ଦଙ୍କ ଉପସ୍ଥିତିରେ ପବିତ୍ର ପଣ୍ଡିଚେରୀ ପୃଥିବୀର ଏକ ମହାନ ନୂତନ ଆଧ୍ୟାତ୍ମିକ କେନ୍ଦ୍ର ରୂପେ ଗଢ଼ି ଉଠିଛି। ନୂତନ ସଭ୍ୟତାର ପ୍ରାଣକେନ୍ଦ୍ର ରୂପେ ଆଜି ଶ୍ରୀ ଅରବିନ୍ଦ ଆଶ୍ରମ ଯୋଗ ଓ ଶିକ୍ଷାର ଏକ ଗବେଷଣାଗାର ହୋଇ ଉଠିଛି। ପୃଥିବୀ ପୃଷ୍ଠରେ ଦିବ୍ୟ ଜୀବନର ପ୍ରତିଷ୍ଠା ପାଇଁ ପ୍ରାଚ୍ୟ ଓ ପାଶ୍ଚାତ୍ୟରୁ ତଥା ବିଶ୍ୱର ସବୁ ପ୍ରାନ୍ତରୁ ଲୋକମାନେ ଆତ୍ମନିବେଦନର ଉତ୍ସାହ ନେଇ ଜୀବନଯାପନ କରିବା ପାଇଁ ଏଠାରେ ସମବେତ। ଜୀବନକୁ ପରିତ୍ୟାଗ କରି ଅଥବା ଜୀବନରୁ ବିମୁଖ ହୋଇ କେବଳ ଧ୍ୟାନ ଧାରଣା କରିବାକୁ ନୁହେଁ, ପରନ୍ତୁ ଜୀବନକୁ ରୂପାନ୍ତରିତ କରି ଦିବ୍ୟ କରିବାକୁ ଏଠାରେ ଅବିରତ ଉଦ୍ୟମ ଚାଲିଛି। ଶିଳ୍ପ, ବାଣିଜ୍ୟ, ଉଦ୍ୟାନ କର୍ମ, କଳକାରଖାନା ଇତ୍ୟାଦି ଇତ୍ୟାଦି କାର୍ଯ୍ୟ ଏଠାରେ ନିଜସ୍ୱ ଗତିରେ ଚାଲିଛି। ଏଠାରେ ସମଗ୍ର ଜୀବନ ହିଁ ଶିକ୍ଷା ଓ ଶିକ୍ଷା ହିଁ ପୂର୍ଣ୍ଣ ଯୋଗ। ସମଗ୍ର ମାନବ ଜାତିର ପ୍ରତୀକ ଏହି ଗବେଷଣାଗାରର ପରିବେଶରେ ଶ୍ରୀ ଅରବିନ୍ଦ ଭବିଷ୍ୟତ ମାନବ ସମାଜର ପ୍ରସ୍ତୁତି ପାଇଁ ସର୍ବୋତ୍ତମ ଉପାୟ ରୂପେ ଗୋଟିଏ ଶିକ୍ଷା କେନ୍ଦ୍ର ଗଠନ କରିବା ପାଇଁ ପ୍ରେରଣା ଦେଇଥିଲେ। ଶ୍ରୀ ଅରବିନ୍ଦଙ୍କ ଆଧ୍ୟାତ୍ମିକ ସହକର୍ମିଣୀ ମା ଏହି ଚିନ୍ତାଧାରାକୁ ବାସ୍ତବ ରୂପ ଦେଲେ ଓ 1943 ମସିହା ଡିସେମ୍ବର 2 ତାରିଖରେ ଶ୍ରୀ ଅରବିନ୍ଦ ଆନ୍ତର୍ଜାତିକ ଶିକ୍ଷା କେନ୍ଦ୍ର ଉଦ୍ଘାଟନ କଲେ। ଏକ ଅତୁଳନୀୟ ଶିକ୍ଷା ଗବେଷଣା ପୃଥିବୀର ବିଭିନ୍ନ ପ୍ରାନ୍ତରୁ ସମାଗତ 700 ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନେଇ ଏଠାରେ ପରୀକ୍ଷା ନିରୀକ୍ଷା ଚାଲିଛି। ଉଜ୍ଜଳ ନୟନ ଶିଶୁମାନଙ୍କୁ ଦେଖ, କିପରି ଆନନ୍ଦ ଉଲ୍ଲାସରେ ସ୍ପନ୍ଦିତ ହୋଇ କେତେ କୌତୂହଳପୂର୍ଣ୍ଣ ମନରେ ବିଭିନ୍ନ ଶିକ୍ଷାମୂଳକ ଖେଳମାନଙ୍କରେ ଅଂଶଗ୍ରହଣ କରୁଛନ୍ତି। ପିଲାମାନଙ୍କୁ 2.5 ବର୍ଷରୁ ଏଠାରେ ପ୍ରବେଶର ସୁଯୋଗ ଦିଆଯାଇଥାଏ। ଏଠାରେ ସେମାନେ ଖେଳନ୍ତି ଓ ଖେଳ ମାଧ୍ୟମରେ ଅଧ୍ୟୟନ କରନ୍ତି। ସେମାନେ ଇଂରାଜୀ, ଫରାସୀ, ସଂସ୍କୃତ ଓ ନିଜ ନିଜର ମାତୃଭାଷାରେ ସଙ୍ଗୀତ ଗାନ କରନ୍ତି ଓ ସେ ସବୁ ଭାଷା ଶିଖନ୍ତି। ଶିଶୁମାନଙ୍କୁ ଏଠାରେ ଗୋଟିଏ ଗୋଟିଏ ଆତ୍ମା ହିସାବରେ ଦେଖାଯାଏ। ସେମାନଙ୍କୁ ସ୍ନେହ ଓ ଶ୍ରଦ୍ଧାର ପରିବେଶରେ ଲାଳନ ପାଳନ ଓ ଉତ୍ସାହିତ କରାଯାଏ। ପ୍ରତ୍ୟେକ ଶିଶୁ ନିଜ ବିବର୍ତ୍ତନର ଏକ ଦୀର୍ଘ ଇତିହାସ ଘେନି ଉପସ୍ଥିତ ଏବଂ ଏକ ନୂତନ ଭବିଷ୍ୟତ ପଥର ଅଭିଯାତ୍ରୀ। ଶିଶୁ ଏଠାରେ ଏକ କଳିକା ସଦୃଶ, ପାଖୁଡ଼ା ପରେ ପାଖୁଡ଼ା ମେଲି ସେ ଏକ ପ୍ରସ୍ଫୁଟିତ ପଦ୍ମରେ ପରିଣତ ହେବ। ତାର ଅନ୍ତର୍ନିହିତ ଶକ୍ତି ଓ ପ୍ରଚେଷ୍ଟା ଦ୍ୱାରା ସେ ବିକଶିତ ହେବ। ଶ୍ରୀ ଅରବିନ୍ଦ କହିଛନ୍ତି, ଶିକ୍ଷାର ପ୍ରଥମ ନିୟମ ହେଲା ଯେ କିଛି ଶିକ୍ଷା ଦିଆଯାଇପାରିବ ନାହିଁ। ଶିକ୍ଷକ ହେଉଛନ୍ତି ମାତ୍ର ଜଣେ ସହାୟକ, ଜଣେ ବନ୍ଧୁ, ଏକ ଦୃଷ୍ଟାନ୍ତ, ଏକ ପ୍ରଭାବ ଓ ଏକ ମାର୍ଗଦର୍ଶକ। ଶିକ୍ଷକଙ୍କ ସହାୟତାରେ ଶିକ୍ଷାର୍ଥୀମାନେ ଯେକୌଣସି ବିଷୟ ସମ୍ବନ୍ଧରେ ଅନୁସନ୍ଧାନ କରିବାକୁ ସମ୍ପୂର୍ଣ୍ଣ ସ୍ୱାଧୀନ। ଏହା ହିଁ ନୂତନ ଶିକ୍ଷା ପ୍ରଣାଳୀର ଲକ୍ଷ୍ୟ ଓ ପ୍ରୟାସ। ଶ୍ରୀ ଅରବିନ୍ଦଙ୍କର ଶିକ୍ଷା ଦର୍ଶନର ସଫଳ ରୂପାୟନ ପାଇଁ ଏଠାରେ ସମସ୍ତ ପ୍ରଚେଷ୍ଟା କରାଯାଉଛି। ଏହା ମୁକ୍ତ ବିକାଶ ବ୍ୟବସ୍ଥା ନାମରେ ପରିଚିତ। ଏଠାରେ ଛାତ୍ରଛାତ୍ରୀ ବୃନ୍ଦ ବକ୍ତୃତା ଶୁଣିବା ପାଇଁ ଆସନ୍ତି ନାହିଁ, ବରଂ ନିଜେ ଅଧ୍ୟୟନ କରିବାକୁ ଉତ୍ସାହ ଲାଭ କରନ୍ତି। ପ୍ରତ୍ୟେକ ପିଲା ତାର ପାଠ୍ୟକ୍ରମ ସ୍ୱାଧୀନ ଭାବରେ ନିଜେ ନିର୍ବାଚନ କରିଥାଏ। ଯେକୌଣସି ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଶିକ୍ଷକ ଶିକ୍ଷାର୍ଥୀକୁ କେତେକ ଆଭାସ ମାତ୍ର ଦେଇଥାନ୍ତି, ଯଦ୍ୱାରା ସେ ନିଜେ ନିଜେ ଉତ୍ତର ପାଇବାକୁ ସମର୍ଥ ହୋଇପାରିବ। କେଉଁ ବହିରୁ ଓ କେଉଁଠାରୁ ଉତ୍ତର ମିଳିବ, ଶିକ୍ଷକ କେବଳ ସେହି ପରାମର୍ଶ ଦେଇଥାନ୍ତି। We know in general what is integral education, but
Can you tell us what it means precisely? You don't know it? This is exactly what we are trying to do here. Education, to be complete, must have 5 principal aspects relating to the 5 activities of the human being: the physical, vital, mental, psychic, and spiritual. You spoke just now of the vital education. Could you tell us what it is? The education of the vital, as you know, has 2 main aspects. The first is to develop and utilize the sense organs. The second is to become conscious and gradually master of one's character, and in the end, to achieve its transformation. ଯଥା ମୁଁ ଭାବୁଛି ନିଜେ ନିଜକୁ ଜାଣିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ତାହା କିପରି କରିବାକୁ ହେବ? ଏହା ଏକ ଖେଳନା ବୁଡ଼ା ଜାହାଜ। ଏହି ପିଲାମାନେ ଏହାକୁ ତିଆରି କରିଛନ୍ତି। ବର୍ତ୍ତମାନ ସେମାନେ ଏକ କାର୍ଯ୍ୟକାରୀ ମଡେଲ ପ୍ରସ୍ତୁତ କରିବାକୁ ଚାହାନ୍ତି, ଯାହାକି ସମୁଦ୍ର ମଧ୍ୟରେ ଚାଲିପାରିବ, ଏବଂ ଏହା ତାହାର ଏକ ବିବରଣୀ। ସମସ୍ତ ବିଷୟ ପିଲାମାନେ ପ୍ରସ୍ତୁତ କରିଛନ୍ତି। ଏହା ଏକ ମହାକାଶର ପରିକଳ୍ପନା 12ରୁ 14 ବର୍ଷ ବୟସ୍କ ବାଳିକା ବାଳିକାମାନଙ୍କ ଦ୍ୱାରା ନିର୍ଭୁଲ ଭାବରେ ପ୍ରସ୍ତୁତ ହୋଇଛି। ସୌରଜଗତ ସମ୍ପର୍କରେ 10ରୁ 13 ବର୍ଷ ବୟସର ପିଲାମାନେ ଏହି ପୁସ୍ତକଟି ପ୍ରକାଶ କରିଛନ୍ତି। ପ୍ରତ୍ୟେକ ପିଲା ନିଜର ପସନ୍ଦ ଅନୁସାରେ ଗୋଟିଏ ଗୋଟିଏ ଗ୍ରହ ସମ୍ବନ୍ଧରେ ବିବରଣୀ ପ୍ରସ୍ତୁତ କରିଛନ୍ତି। ମୁକ୍ତ ବିକାଶ ପ୍ରଣାଳୀ ଉଚ୍ଚ ଶିକ୍ଷାରତ ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ମଧ୍ୟ ପ୍ରୟୋଗ କରାଯାଏ। ଏହାଦ୍ୱାରା ଶିକ୍ଷାର୍ଥୀର ପ୍ରଗତି ହୁଏ ସ୍ୱତଃସ୍ଫୂର୍ତ୍ତ ଓ ମୌଳିକ। ପୂର୍ବକଳ୍ପିତ କୌଣସି ନିୟମରେ ସେ ଆବଦ୍ଧ ରହେ ନାହିଁ। ଏହା ମୁକ୍ତ, କାରଣ କୌଣସି ବ୍ୟକ୍ତି ଉପରେ ଜୋର ଜବରଦସ୍ତି କିଛି ଲଦି ଦିଆଯାଏ ନାହିଁ। ଏହା ମୁକ୍ତ କାରଣ ଏହା ଉତ୍ସାହିତ କରେ ପ୍ରତ୍ୟେକ ବ୍ୟକ୍ତିକୁ ଅତୀତର ବନ୍ଧନକୁ ଛିନ୍ନ କରି ଭବିଷ୍ୟତ ଅଭିମୁଖେ ଝାମ୍ପ ଦେବା ପାଇଁ ଓ ବିରନ୍ନ ଅନ୍ତର୍ନିହିତ ସମ୍ଭାବନାର ଆବିଷ୍କାର କରିବା ପାଇଁ। ମାଙ୍କ ଭାଷାରେ ମୁକ୍ତ ଅଗ୍ରଗତି ଏକ ଅଗ୍ରଗତି ଯାହା ଆତ୍ମା ଦ୍ୱାରା ପରିଚାଳିତ ହୁଏ ଓ କୌଣସି ଅଭ୍ୟାସ, ନୀତି ନିୟମ ଓ ପୂର୍ବ ପରିକଳ୍ପନାର ଦାସତ୍ୱ ସ୍ୱୀକାର କରେ ନାହିଁ। ହଁ, ଫରାସୀ ଭାଷା। ଏଠାରେ ବିଜ୍ଞାନ ବିଷୟଗୁଡ଼ିକ ଫରାସୀ ଭାଷାରେ ଏବଂ କଳା ବିଭାଗୀୟ ବିଷୟଗୁଡ଼ିକ ଇଂରାଜୀ ଭାଷାରେ ଶିକ୍ଷା ଦିଆଯାଏ। ଏହା ବ୍ୟତୀତ ପ୍ରତ୍ୟେକ ଛାତ୍ରଛାତ୍ରୀ ନିଜର ମାତୃଭାଷା ଓ ସଂସ୍କୃତ ଶିକ୍ଷା କରନ୍ତି। ଏଠାରେ ଅନ୍ୟୁନ 18 ଗୋଟି ଭାଷା ଶିକ୍ଷା କରିବାର ବ୍ୟବସ୍ଥା ଅଛି। ଛାତ୍ରଛାତ୍ରୀମାନେ ଏହି କମ୍ପ୍ୟୁଟରଟିର କାର୍ଯ୍ୟକାରୀ ନମୁନା ଭାବରେ ପ୍ରସ୍ତୁତ କରିଛନ୍ତି। ଏହି ପିଲାମାନେ ପଦାର୍ଥ ବିଜ୍ଞାନ ସମ୍ବନ୍ଧୀୟ ଏକ ଯୋଜନା ପ୍ରସ୍ତୁତ କରିଛନ୍ତି। ଫରାସୀ ଦେଶର ଜନୈକ ବିଶିଷ୍ଟ ପଦାର୍ଥ ବୈଜ୍ଞାନିକ ସେମାନଙ୍କୁ ସମସ୍ତ ପରାମର୍ଶ ଦେଇଛନ୍ତି। ଏହା ନୀରବ କକ୍ଷମାନଙ୍କ ମଧ୍ୟରୁ ଅନ୍ୟତମ। ଏଠାରେ ଛାତ୍ରଛାତ୍ରୀମାନେ ସମ୍ପୂର୍ଣ୍ଣ ନୀରବରେ ଅଧ୍ୟୟନ କରନ୍ତି, ନିଜକୁ ବିଶ୍ରାମ ଦିଅନ୍ତି, ନିଜ ଭିତରକୁ ଅନ୍ତର୍ଦୃଷ୍ଟିରେ ଦେଖନ୍ତି ଅଥବା ଧ୍ୟାନ କରନ୍ତି, କାରଣ କେବଳ ନୀରବତା ମଧ୍ୟରେ ପ୍ରକୃତ ଶିକ୍ଷା ଗ୍ରହଣ କରାଯାଇପାରିବ। ନୀରବ ଗୃହ ଆତ୍ମାର ଧାତ୍ରୀଗୃହ ସଦୃଶ। ପାଠାଗାର 100,000ରୁ ଅଧିକ ପୁସ୍ତକର ଏକ ଭଣ୍ଡାର। ବହୁ ଦୁର୍ଲଭ ପୁସ୍ତକ ଏଠାରେ ସଂରକ୍ଷିତ। ଏହାର ପୂର୍ଣ୍ଣ ବାତାବରଣ ଅଧ୍ୟୟନ ପାଇଁ ଆଣିଦିଏ ଉତ୍ସାହ
ଓ ଏକାଗ୍ରତା। ପ୍ରାଚ୍ୟ ଓ ପାଶ୍ଚାତ୍ୟରୁ ଅନେକ ଚିତ୍ରକଳା ଏଠାକୁ ଅଣାଯାଇଛି। ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ନୂତନ ଚିତ୍ରାଙ୍କନର ଶୈଳୀ ଆୟତ୍ତ କରିବାରେ ରତ। ପ୍ରାଣିକ ଶକ୍ତି, ଆଲୋକ, ଏକାଗ୍ରତା, ସ୍ଥିରତା, ନିଶ୍ଚଳତା। ଛାତ୍ରଛାତ୍ରୀମାନେ ଏଠାରେ ସ୍ୱପ୍ନ ଦେଖନ୍ତି ପୂର୍ଣ୍ଣତା ପାଇଁ। ଏହି ଧରାପୃଷ୍ଠରେ ସ୍ୱର୍ଗ ରାଜ୍ୟର ପ୍ରତିଷ୍ଠା ପାଇଁ, ଡିଗ୍ରୀ କିମ୍ବା ଡିପ୍ଲୋମା ପାଇଁ ନୁହେଁ। ଏଠାରେ ପିଲାମାନଙ୍କୁ ତାହା ଦିଆଯାଏ ନାହିଁ। କିଣ୍ଡର ଗାର୍ଡେନ ଶ୍ରେଣୀଠାରୁ ଆରମ୍ଭ କରି ସ୍ନାତକୋତ୍ତର ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଏକ ନୂତନ ଭବିଷ୍ୟତର ସୃଷ୍ଟି ପାଇଁ କଠିନ ପରିଶ୍ରମ କରନ୍ତି। କେବଳ ଗୋଟିଏ ଦେଶର ସୁନାଗରିକ କିମ୍ବା ଏହି ପୃଥିବୀର ସୁନାଗରିକ ହେବା ପାଇଁ ନୁହେଁ, ମଣିଷର ସୀମିତତାକୁ ଅତିକ୍ରମ କରିବାକୁ ଓ ଅତିମାନସ ରାଜ୍ୟରେ ଯାଇ ପହଞ୍ଚିବାକୁ। ଏକ ନୂତନ ସଙ୍ଗୀତ, ତାହା ପ୍ରାଚ୍ୟର ନୁହେଁ କିମ୍ବା ପାଶ୍ଚାତ୍ୟର ନୁହେଁ, ତାହା ଦୁଇଟିର ମିଶ୍ରଣ। ନୂତନ ଚେତନାର ଶାନ୍ତ ଜଗତରୁ ସେଥିପାଇଁ ପ୍ରେରଣା ଆସିଥାଏ। ଏହି ଆନ୍ତର୍ଜାତିକ ଶିକ୍ଷା କେନ୍ଦ୍ର ସମ୍ପୂର୍ଣ୍ଣ ରୂପେ ଆନ୍ତର୍ଜାତିକ। ତାହାର କାରଣ ନୁହେଁ ଯେ କେବଳ ପୃଥିବୀର ଅନେକ ପ୍ରାନ୍ତରୁ ଛାତ୍ରଛାତ୍ରୀ ବା ଶିକ୍ଷକ ଶିକ୍ଷୟିତ୍ରୀ ଆସି ଏଥିରେ ଅଂଶଗ୍ରହଣ କରିଛନ୍ତି, ବା ସେମାନେ ମାନବ ଜାତିର ଏକତ୍ୱ ଏଠାରେ ଶିକ୍ଷା କରନ୍ତି ବୋଲି, କିନ୍ତୁ ସେମାନେ ଚାରୁକଳା, ସାହିତ୍ୟ, ନୃତ୍ୟ, ନାଟକ ଇତ୍ୟାଦିରେ ଆନ୍ତର୍ଜାତିକ ଏକତ୍ୱ ଆଣିବା ପାଇଁ ଓ ପ୍ରକାଶ କରିବା ପାଇଁ ଉଦ୍ୟମୀ ବୋଲି। Who wars with kings and lays his hands on either's princesses? I am the man. Bappa, the outlaw. This, Bappa? This the beast? Why, Kumud, it was Krishna after all. I am Ida's princess. Why didst thou desire me? Oh, who would not desire thee, glorious virgin? Thou art the rose of Rajasthan. But roses have thorns. And see, I have a sword. Think thou that pretty toy will save thee from me? Take me if you can. Thus then I take you. Foul play! Foul play! It was not fair to rob me of my sword. Call you this fighting? I'll not use myself. କେବଳ ଆତ୍ମାର ବିକାଶ ନୁହେଁ, ଜୀବନ, ଶକ୍ତି, ମନର ମଧ୍ୟ ନୁହେଁ। ଏହି କାର୍ଯ୍ୟକ୍ରମ ଭୌତିକ ଶାରୀରିକ ସଭାର ମଧ୍ୟ ପୂର୍ଣ୍ଣ ବିକାଶ ନିମନ୍ତେ ବିଭିନ୍ନ ସୁବିଧା ସୁଯୋଗ ପ୍ରଦାନ କରିଛି। ଶ୍ରୀ ମାଙ୍କ ତତ୍ତ୍ୱାବଧାନରେ ଏକ ଶାରୀରିକ ଶିକ୍ଷା ବିଭାଗ ଶରୀରର ବିକାଶ ଓ ଗଠନ ନିମନ୍ତେ ଗଢ଼ି ଉଠିଛି। ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟବାନ ଓ ସଂହତ ହେବାର ସୁବ୍ୟବସ୍ଥା କରାଯାଇଛି। ଏଠାରେ ପୁଅ ଝିଅମାନଙ୍କୁ ସମାନ ସୁବିଧା ସୁଯୋଗ ଦିଆଯାଇଥାଏ। ପ୍ରାଚ୍ୟ ଓ ପାଶ୍ଚାତ୍ୟ ପଦ୍ଧତିରେ ଶାରୀରିକ ଶିକ୍ଷା ଦେବାର ସମସ୍ତ ଚେଷ୍ଟା ମଧ୍ୟ ଏଠାରେ କରାଯାଏ, ଯାହାଫଳରେ ଏକ ନୂତନ ଆଦର୍ଶ ଓ ଆଧ୍ୟାତ୍ମିକ ପୂର୍ଣ୍ଣତା ସମ୍ଭବପର ହୋଇପାରିବ।
ଏହା ଏପରି ଏକ କ୍ଷେତ୍ର ଯାହା ନୂଆ ନୂଆ ଭାବଧାରା ଗ୍ରହଣ କରିବା ନିମନ୍ତେ ସଦା ପ୍ରସ୍ତୁତ। ସମଗ୍ର ପୃଥିବୀରୁ ଏଠାକୁ ବହିପତ୍ର ଓ ପତ୍ରପତ୍ରିକା ଆସିଥାଏ, ଯାହା ମାଧ୍ୟମରେ ନୂତନ ଚିନ୍ତାଧାରା ସବୁ ସମୟରେ ଗ୍ରହଣ କରିବା ପାଇଁ ସୁଯୋଗ ମିଳେ। ଶିକ୍ଷା କେତେଗୁଡ଼ିଏ ଖବର ସଂଗ୍ରହ କରିବା ନୁହେଁ, ଏହା ବ୍ୟକ୍ତିତ୍ୱ ଓ ଚରିତ୍ର ବିକାଶର ଏକ ମାର୍ଗ। ଖେଳ ପଡ଼ିଆରେ ପିଲାମାନଙ୍କର ସାହସ, କ୍ଷିପ୍ର ବିଚାର ଓ କାର୍ଯ୍ୟକାରୀ ଉପଯୋଗିତା, ଗ୍ରହଣ ଶକ୍ତି, ସାମୂହିକ କାର୍ଯ୍ୟ ନେତୃତ୍ୱକୁ ମାନିବା, ହାରଜିତକୁ ଖୁସି ମନରେ ଗ୍ରହଣ କରିବା ଇତ୍ୟାଦି ଭାବ ବିକାଶ କରିବାରେ ଏକ ପୂର୍ଣ୍ଣ ସୁଯୋଗ ଦିଆଯାଏ। ପ୍ରତ୍ୟେକ ବର୍ଷ ଶିକ୍ଷା କେନ୍ଦ୍ରର ବାର୍ଷିକ ଉତ୍ସବ ପାଳନ ଉପଲକ୍ଷେ ଡିସେମ୍ବର ମାସ 2 ତାରିଖରେ ବିଭିନ୍ନ ଶାରୀରିକ ଶିକ୍ଷା କାର୍ଯ୍ୟକ୍ରମର ଏକ ପ୍ରଦର୍ଶନୀ ଅନୁଷ୍ଠିତ କରାଯାଏ। ମା କହନ୍ତି, ଆମ୍ଭେମାନେ ଏକ ନୂତନ ଜଗତର ଭିତ୍ତିପ୍ରସ୍ତର ସ୍ଥାପନ କରିବା ପାଇଁ ଏଠାରେ ଅଛୁ। କ୍ରୀଡ଼ା ବା ବ୍ୟାୟାମରେ କୃତକାର୍ଯ୍ୟ ହେବା ପାଇଁ ଯେଉଁ ସବୁ ନୈପୁଣ୍ୟ ଓ କୌଶଳ ଆବଶ୍ୟକ ହୁଏ, ତାହା ଭୌତିକ ମଣିଷ ପାଇଁ ନୂତନ ଶକ୍ତିକୁ ଗ୍ରହଣ କରିବା ନିମନ୍ତେ ଉପଯୁକ୍ତ ହେବା ସଙ୍ଗେ ସମାନ। ଶିକ୍ଷା ଅନ୍ତର ଆତ୍ମାକୁ ଆବିଷ୍କାର କରିବା ନିମନ୍ତେ ଏକ ପ୍ରଣାଳୀ, ଯାହା ଜୀବନର ପ୍ରକୃତ ଆଭିମୁଖ୍ୟ କ'ଣ ଜାଣେ ଏବଂ ତାହାର ଉପଲବ୍ଧି ପାଇଁ ପ୍ରୟାସ କରେ। ଶିକ୍ଷା କେନ୍ଦ୍ରର ପ୍ରଧାନ ଲକ୍ଷ୍ୟ ହେଲା ଛାତ୍ରଛାତ୍ରୀମାନଙ୍କୁ ଏହି ଲକ୍ଷ୍ୟ ହାସଲ ଦିଗରେ ସାହାଯ୍ୟ କରିବା। ଏହି ଲକ୍ଷ୍ୟ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଏହି ପ୍ରାର୍ଥନାରେ ସୁସ୍ପଷ୍ଟ ହୋଇଛି। ବୀର ଯୋଦ୍ଧା କରି ଗଡ଼ ଆମ୍ଭମାନଙ୍କୁ, ଆମ୍ଭେମାନେ ତାହା ହିଁ ହେବାକୁ ଚାହୁଁ। ଅତୀତ ଆହୁରି ବଞ୍ଚି ରହିବାକୁ ଚାହେଁ, ତା ବିରୁଦ୍ଧରେ ଆସନ୍ନ ଭବିତବ୍ୟର ମହାଯୁଦ୍ଧରେ ଆମ୍ଭେମାନେ ଯେପରି ସଫଳତା ହାସଲ କରିପାରୁ, ଯଦ୍ୱାରା ନୂତନ ବସ୍ତୁରାଜି ପ୍ରକାଶିତ ହେବେ ଏବଂ ଆମେ ସେସବୁକୁ ଗ୍ରହଣ କରିବା ନିମନ୍ତେ ପ୍ରସ୍ତୁତ ହୋଇପାରୁ।